ବଡ଼ କଥା ହେଉଛି ଲେଲିନ ମହାନ୍ତି ଗଣମାଧ୍ୟମ ସାମ୍ନାରେ କହିଲେ ଯେ ସେ ସିଓଙ୍କୁ ତଥ୍ୟ ପ୍ରମାଣ ଦେଇଛନ୍ତି, ପୂର୍ବରୁ ଦେଉଥିଲେ ସମସ୍ତଙ୍କୁ, କିନ୍ତୁ ଏଥର କାହିଁକି ଅନ୍ୟ ସିଓଙ୍କ ପାଖରେ ଦେଲେ, ଗଣମାଧ୍ୟମ ସାମ୍ନାକୁ କାହିଁକି ଆଣୁନାହାନ୍ତି? ଏବଂ ବଡ଼ କଥା ହେଉଛି ଯେ ଲୋକେ ଅର୍ଗସ୍କୁ ବିଶ୍ୱାସ କରୁଛନ୍ତି ଏବଂ ଆମର ପ୍ରତିନିଧିମାନଙ୍କ ଉପରେ ଭରସା ରଖୁଛନ୍ତି। ଅଡ଼ିଓ ଭିଜୁଆଲ ତଥ୍ୟ ପ୍ରମାଣ ସମ୍ବଳିତ ଯେଉଁ ତଥ୍ୟ ଆମେ ପ୍ରକାଶ କରୁଛୁ ବା ଟିଭି ଚ୍ୟାନେଲରେ ଦେଖାଉଛୁ, ଏହାର ସତ୍ୟତା ଅଛି, ଲୋକମାନେ ଭରସା କରୁଛନ୍ତି। ବିଜୁ ଜନତା ଦଳର ନେତା ଏବଂ ଯେଉଁମାନେ କର୍ମୀ ଅଛନ୍ତି ସେମାନଙ୍କର ଷଡ଼ଯନ୍ତ୍ର ଏହା ଯେ ଅର୍ଗସ୍କୁ ବଦନାମ କରିବେ, ପ୍ରତିନିଧିମାନଙ୍କୁ ବଦନାମ କରିବେ, ଯେ ଲୋକମାନଙ୍କ ଭିତରେ ଗୋଟେ କନଫ୍ୟୁଜ୍ ସୃଷ୍ଟି ହେବ।